ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗାଁଠୁ ସହର ବୁଲୁଛି ଅର୍ପଣ ରଥ। ରଥ ବୁଲୁଛି ଘରୁ ଘରୁ, ଗୁଆ ଚାଉଳ ସଂଗ୍ରହ ଚାଲିଛି। ଜଗନ୍ନାଥ ରଥ ପହଞ୍ଚିବା ପରେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପରିକ୍ରମା ରଥକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିରୋଧୀ ଦଳ ନେତା କହିଛନ୍ତି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ନକଲ କରୁଛନ୍ତି ରାଜ୍ୟ ସରକାର। ସେପଟେ କଂଗ୍ରେସର ସମାଲୋଚନା, ନିର୍ବାଚନ ପୂର୍ବରୁ ଭେଳିକି ଦେଖାଉଛନ୍ତି ଉଭୟ ବିଜେପି ବିଜେଡି। ସାରା ରାଜ୍ୟ ଏବେ ଜଗନ୍ନାଥମୟ, ସବୁଠି ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଗାଁ ଗାଁରେ ଜଗନ୍ନାଥ ରଥ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସଂକୀର୍ତ୍ତନ ଓ ହୁଳହୁଳିରେ କମ୍ପୁଛି ସମଗ୍ର ଅଞ୍ଚଳ। ଜଗାର ରଥ ଦୁଆର ମୁହଁକୁ ଆସୁଥିବାରୁ ଜଗା ପ୍ରେମୀଙ୍କ ଖୁସି କହିଲେ ନ ସରେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହ ଦଉଛନ୍ତି ଗୁଆ, ଚାଉଳ ଓ ନଡ଼ିଆ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଉପାନ୍ତ ସବୁଠି ପହଞ୍ଚିଛି କାଳିଆ ରଥ। ପଞ୍ଚାୟତିରାଜ ବିଭାଗର ଅଧିକାରୀ ଓ ପ୍ରତିନିଧିମାନେ ରଥ ସହ ବୁଲି ବୁଲି ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରୁଛନ୍ତି। ମୋହନାରେ ଗଜପତି ଜିଲ୍ଲାପାଳ ନିଜେ ମହାପ୍ରଭୁଙ୍କ ପାଇଁ ଲୋକଙ୍କ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରିଛନ୍ତି। ସାରା ରାଜ୍ୟରେ ଜଗନ୍ନାଥ ରଥ ବୁଲୁଥିବା ବେଳେ ଏପଟେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ଶାସକ ଦଳ ବିଜେଡିକୁ କଟାକ୍ଷ କରି କହିଛି ରାଜ୍ୟ ସରକାର କେନ୍ଦ୍ରର ନକଲ କରୁଥିବା ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ବିଜେଡି କହିଛି ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଉଛନ୍ତି। ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ତେବେ ରାଜନୈତିକ ବୟାନବାଜି ଭିତରେ ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବରେ ପ୍ରତ୍ୟେକ ଓଡ଼ିଆଙ୍କୁ ଯୋଡ଼ିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର।